ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରବୀର ଇନଫୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ 2002 ମସିହାର ଭୋଟର ଲିଷ୍ଟ କେମିତି ବାହାର କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ପ୍ରକାର ଆପଣମାନଙ୍କର 2002 ମସିହାର ଭୋଟର ଲିଷ୍ଟକୁ ଆପଣମାନେ ବାହାର କରିପାରିବେ। କାରଣ ବର୍ତ୍ତମାନ ଭାରତରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ଆରମ୍ଭ ହେବା ପାଇଁ ଯାଉଅଛି। ଏସ୍ଆଇଆର୍ ସମୟରେ ଆପଣମାନଙ୍କୁ 2002ର ଭୋଟର ଲିଷ୍ଟ, ଆପଣମାନଙ୍କର ପରିବାର ଲୋକମାନଙ୍କର ବିଷୟରେ ବି ତଥ୍ୟ ଦେବାକୁ ପଡ଼ିବ। ଏଣୁ ଆପଣମାନେ କି ପ୍ରକାର ବାହାର କରିପାରିବେ, ସେ ବିଷୟ ମୁଁ ଆପଣମାନଙ୍କୁ ଜଣାଇବି। ଦୟାକରି ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କର ମୋବାଇଲରେ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ କିପରି ଆପଣ ନିଜେ ବାହାର କରିପାରିବେ। ଆପଣ ଯେତେବେଳେ ବାହାର କରିବେ, ଆପଣମାନଙ୍କ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଆପଣମାନେ ଖୋଜିବେ ସିଇଓ ଓଡ଼ିଶା। ସିଇଓ ଓଡ଼ିଶା ଯଦି ଆପଣ ସର୍ଚ୍ଚ କରିବେ, ସେଇଠି ଆପଣମାନେ ପାଇପାରିବେ ଆପଣମାନଙ୍କର 2002 ମସିହାର ଇଲେକ୍ଟ୍ରାଲ ଆପଣଙ୍କର ଭୋଟର ଲିଷ୍ଟଟା। ଏଇଠି ଆପଣ ଦେଖନ୍ତୁ, ଇଲେକ୍ଟ୍ରାଲ ରୋଲ୍ ଆସୁଛି। ଇଲେକ୍ଟ୍ରାଲ ରୋଲ୍ରେ ଆପଣ ଭ୍ୟୁ ଇଲେକ୍ଟ୍ରାଲ ରୋଲ୍ 2002 ଆଉ ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଆପଣମାନଙ୍କର ଜିଲ୍ଲା ଚୁଜ୍ କରିବେ। ଜିଲ୍ଲା ଚୁଜ୍ କଲା ପରେ ଆପଣମାନଙ୍କର ଏସି, ଯେଉଁଟା ଆପଣମାନଙ୍କର ବିଧାନସଭା କ୍ଷେତ୍ର ଥିଲା, ସେଇ ବିଧାନସଭା କ୍ଷେତ୍ରକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ବୁଥକୁ ସିଲେକ୍ଟ କରିବେ। ବୁଥ୍ ସିଲେକ୍ଟ କଲା ପରେ ଆପଣଙ୍କର ଏଇ ଯେଉଁ କ୍ୟାପଚା କୋଡ଼୍ ଆସିବ, କ୍ୟାପଚା କୋଡ଼୍ ଯେମିତି ଅଛି, ଆପଣମାନେ ତାକୁ ସେମିତି ହିଁ ଦେବାକୁ ପଡ଼ିବ, ନହେଲେ ତାହା ନେବ ନାହିଁ। ଆପଣମାନେ କ୍ୟାପଚା କୋଡ଼୍ ଦେଲା ପରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ here two view ଆସୁଛି। ଆଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ପୁରା ଲିଷ୍ଟଟା ଏଇଠି ଆସିଯିବ। ଏ ଲିଷ୍ଟରେ ଆପଣମାନଙ୍କର ନିଜର ଡିଟେଲ୍, ଆପଣମାନଙ୍କର ପରିବାରର ଲୋକମାନଙ୍କର ଡିଟେଲ୍ ଏଇ ଲିଷ୍ଟରୁ ଆପଣମାନେ ପାଇପାରିବେ। ଆଉ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ଆପଣଙ୍କର ବ୍ୟକ୍ତିଗତ ଭାବରେ ଜଣଙ୍କ ନାମ ସର୍ଚ୍ଚ କରି କେମିତି ଆପଣମାନେ ବାହାର କରିପାରିବେ ନିଜର 2002ର ଭୋଟର ଲିଷ୍ଟରେ, ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଉ ଅଧିକ ସୂଚନା ପାଇବା ପାଇଁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।